ଓଡ଼ିଶାରେ ଲାଗୁ କରୁନ ଆୟୁଷ୍ମାନ ଭାରତ ଯୋଜନା। ଗରିବ ପରିବାରଟେ ପାଇପାରୁନି 5 ଲକ୍ଷ ଟଙ୍କାର ସହାୟତା। ସ୍ୱାସ୍ଥ୍ୟ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନରେ ବାଧକ ଓଡ଼ିଶା। ଉଦ୍ବେଗ ପ୍ରକାଶ କଲେ ପୁଣି ଜଣେ କେନ୍ଦ୍ରମନ୍ତ୍ରୀ। ଆମ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭଲ, ରାଜ୍ୟ ସରକାରଙ୍କ ଏମିତି କିଛି ଜିଦ୍ ଯୋଗୁଁ ଓଡ଼ିଶାର ଗରିବ ପରିବାର ପାଖରେ ପହଞ୍ଚି ପାରୁନି କେନ୍ଦ୍ରୀୟ ଯୋଜନା ଆୟୁଷ୍ମାନ ଭାରତ। 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ପାଇବାରୁ ବଞ୍ଚିତ ଓଡ଼ିଆ ଲୋକେ। ରାଜ୍ୟରେ ସ୍ୱାସ୍ଥ୍ୟ ଭିତ୍ତିଭୂମିର ବି ହୋଇପାରୁନି ସଠିକ୍ ବିକାଶ, ଯାହାକୁ ନେଇ ପୁଣି ଥରେ ଆଜି ଉଦ୍ବେଗ ପ୍ରକାଶ କରିଛନ୍ତି ଆଉ ଜଣେ କେନ୍ଦ୍ରମନ୍ତ୍ରୀ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଥିବା ପୂର୍ବତନ ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ତଥା ବର୍ତ୍ତମାନର ଶିଳ୍ପ ଓ ବାଣିଜ୍ୟ ରାଷ୍ଟ୍ରମନ୍ତ୍ରୀ ଅନୁପ୍ରିୟା ପଟେଲ ରାଜ୍ୟ ସରକାରଙ୍କ ଆଭିମୁଖ୍ୟକୁ ନେଇ ଉଠାଇଛନ୍ତି ପ୍ରଶ୍ନ। ଓଡ଼ିଶା ସରକାର ଆୟୁଷ୍ମାନ ଭାରତ ଭଳି ଯୋଜନାକୁ ଲାଗୁ ନକରି ଓଡ଼ିଶା ଲୋକଙ୍କୁ 5 ଲକ୍ଷ ଟଙ୍କା ପାଇବାରୁ ବଞ୍ଚିତ କରୁଥିବା କହି ଦୁଃଖ ପ୍ରକାଶ କରିଛନ୍ତି। दुर्भाग्यपूर्ण है कि उड़ीसा राज्य में 5 लाख रुपए की स्वास्थ्य बीमा का लाभ गरीबों को नहीं पहुंच पाया क्योंकि इसे लागू नहीं किया गया। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାରର 8 ବର୍ଷ ପୂର୍ତ୍ତି ଅବସରରେ ପୂର୍ବ ଭାରତ ତଥା ଓଡ଼ିଶାକୁ କିପରି ପ୍ରାଥମିକତା ଦିଆଯାଇଛି ତାର ହିସାବ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଅନୁପ୍ରିୟା ପଟେଲ। ସେ କହିଛନ୍ତି ଏହି 8 ବର୍ଷ ଭିତରେ ସିଂହଭାଗ ପାଇଛି ଓଡ଼ିଶା। ପାନୀୟ ଜଳଠୁ ନେଇ ପିଏମ୍ କିଷାନ ସବୁଥିରେ ଓଡ଼ିଶା ହୋଇଛି ଲାଭବାନ। ପିଏମ୍ କିଷାନ ଯୋଜନାରେ ଓଡ଼ିଶାର 40 ଲକ୍ଷ ଚାଷୀ ହେଉଛନ୍ତି ଉପକୃତ। ଜନଔଷଧୀ କେନ୍ଦ୍ର ଦ୍ୱାରା ଲୋକଙ୍କୁ ଶସ୍ତାରେ ମିଳୁଛି ଔଷଧ। ଓଡ଼ିଶାରେ 6000 କିଲୋମିଟର ଜାତୀୟ ରାଜପଥ ହୋଇଛି ନିର୍ମାଣ। ଜଳ ଜୀବନ ମିଶନରେ 42 ଲକ୍ଷ ଘରକୁ ପାଇପ୍ ଯୋଗେ ଜଳ ଯୋଗାଣ ହୋଇଛି। ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସରେ 17 ଲକ୍ଷ, ସହରାଞ୍ଚଳରେ 1 ଲକ୍ଷ ପକ୍କା ଘର ଯୋଗାଇ ଦିଆଯାଇଛି। ଉଜ୍ଜଳା ଯୋଜନାରେ ମହିଳାମାନଙ୍କୁ ମାଗଣା ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦିଆଯାଇଛି। ଜିଲ୍ଲାରେ ଯେଉଁ ପ୍ରଡକ୍ଟ ଉତ୍ପାଦନ ହେଉଛି ତାକୁ ମାର୍କେଟିଂ କରିବା ପାଇଁ ବ୍ୟବସ୍ଥା କରାଯାଉଛି। ଦେଶରେ ଯେତିକି ଷ୍ଟାର୍ଟଅପ୍ ହୋଇଛି ସେଥିରୁ 1217 ଷ୍ଟାର୍ଟଅପ୍ ଓଡ଼ିଶାରେ ରହିଛି। तमाम योजनाएं जो मैंने आपको गिनाई, चाहे उज्ज्वला हो, चाहे आवास योजना हो, चाहे शौचालय हो, चाहे बिजली का कनेक्शन हो या जनधन के खाते हो, इन तमाम योजनाओं का उद्देश्य सिर्फ यही है कि अंतिम पायदान पे खड़े हुए व्यक्ति के जीवन में बदलाव लाना चाहिए। ଅନ୍ୟପଟେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସତ କହୁଛି ଭାରତ ସରକାରଙ୍କ ଏନ୍ଏଚ୍ଏମ୍ ସମେତ ସମସ୍ତ ଯୋଜନାକୁ ଗୋଟିଏ ଛତା ତଳେ ଆଣି ରାଜ୍ୟବାସୀଙ୍କୁ ଭ୍ରମିତ କରିବାକୁ ଯୋଜନା କରିଛି ବିଜେଡି। ଏହାର ଅର୍ଥ ହେଉଛି ଯଦି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନଥାନ୍ତା ତାପରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ପାଉଥିବା 3.5 କୋଟି ଲୋକଙ୍କ ମଧ୍ୟରୁ ଅଳ୍ପ କିଛି ଜଟିଳ ରୋଗୀଙ୍କୁ ଛାଡ଼ି ସିଂହଭାଗ ଲୋକଙ୍କୁ ମାଗଣା ଚିକିତ୍ସା ସୁବିଧା ମିଳିପାରିଥାନ୍ତା। ମାତ୍ର ଏତେ ସବୁ ପରେ ବି ବିଜେଡି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଭଲ ବୋଲି କହିଥିବା ବେଳେ କଂଗ୍ରେସ କ'ଣ କହୁଛି ଶୁଣନ୍ତୁ। ଆଜି ବି ଚିକିତ୍ସାର ସୁବିଧା ନାହିଁ, ଆଜି ବି କ୍ୱାଲିଟି ଏଜୁକେସନ ମିଳୁନାହିଁ, ଏହାର ଉତ୍ତରଦାୟୀ କିଏ? ଡିବେଟକୁ ଆସନ୍ତୁ, ଆଲୋଚନା କରିବା। ଆମେ ଜାଣିବାରେ ମଧ୍ୟ ବାହାର ଅନ୍ୟ ରାଜ୍ୟ ମଧ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ମଧ୍ୟ ପ୍ରଶଂସା କରୁଛନ୍ତି ଏବଂ ସେମାନେ ମଧ୍ୟ ଆକୁ ଆପଣାଇବା ପାଇଁ ମଧ୍ୟ ଚେଷ୍ଟା କଲେଣି। ତେଣୁକରି ପ୍ରାୟ ଲୋକମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଆଗ୍ରହ କରିଛନ୍ତି ଏବଂ ତା ଦ୍ୱାରା ଅନେକ ଲୋକ ମଧ୍ୟ ଉପକୃତ ହେଉଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣର ଡିଡିମ୍ବ ପିଟା ଯାଉଥିବା ସତ୍ତ୍ୱେ ପ୍ରବାସୀମାନେ ଜଟିଳ ରୋଗ ଚିକିତ୍ସାରୁ ବଞ୍ଚିତ ହେଉଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଦେଶର କିଛି ହାତଗଣତି ବେସରକାରୀ ହସ୍ପିଟାଲକୁ ସାମିଲ କରାଯାଇଥିବା ନେଇ ପ୍ରଚାର କରାଯାଉଛି। ମାତ୍ର ସୁରଟ ଭଳି ଓଡ଼ିଆ ଶ୍ରମିକ ଅଧ୍ୟୁଷିତ ଅଞ୍ଚଳରେ ଡାକ୍ତରଖାନା ସମୁଦ୍ରକୁ ଶଙ୍ଖେ। ସୁରଟ ଭଳି ଦେଶରେ ଅନ୍ୟ ପ୍ରାନ୍ତରେ ରହୁଥିବା ହଜାର ହଜାର ପ୍ରବାସୀଙ୍କ ପାଇଁ ମଧ୍ୟ ସୁବିଧା ନାହିଁ। ଏପରିକି ଓଡ଼ିଶାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଚିକିତ୍ସା କରାଯାଉଥିବା ସାଧାରଣ ରୋଗକୁ ସେଠାକାର ସରକାରୀ ହସ୍ପିଟାଲରେ ମାଗଣାରେ ଚିକିତ୍ସା ମିଳୁଛି। ଖାଲି ସେତିକି ନୁହେଁ, ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନେଇ ଆସୁଥିବା କିଛି ଅଭିଯୋଗ ବି ସରକାରଙ୍କ ପ୍ରଚାରକୁ ପଦାରେ ପକାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।